ଲଜ୍ଜାର ବିଷୟ ଓଡ଼ିଶାର ସିଭିଲ ସର୍ଭିସେସ୍ ଟପର 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଲେ। ନୂଆଦିଲ୍ଲୀ ଓଡ଼ିଶାରେ ସିଭିଲ ସର୍ଭିସେସ୍ ଆଶାୟୀଙ୍କ ପାଇଁ ଏକଦା ପ୍ରେରଣା ଭାବରେ ପ୍ରଶଂସିତ ହୋଇଥିବା ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାର ଟପର ଅଶ୍ୱିନୀ କୁମାର ପଣ୍ଡାଙ୍କୁ ଶୁକ୍ରବାର 15,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ କରାଯାଇଛି। ରାଜ୍ୟର ଯାଜପୁର ଜିଲ୍ଲାରୁ ପଣ୍ଡାରେ ଅନୁଷ୍ଠିତ ପରୀକ୍ଷାରେ ଟପ୍ ହୋଇରେ ଶିରୋନାମାରେ ସ୍ଥାନ ପାଇଥିଲେ। କିନ୍ତୁ ରାଜ୍ୟର ସତର୍କତା ବିଭାଗ ଦ୍ୱାରା ଗିରଫ ହେବା ପରେ ତାଙ୍କର ଖ୍ୟାତି କୁଖ୍ୟାତିରେ ପରିଣତ ହୋଇଛି। ସମ୍ବଲପୁର ଜିଲ୍ଲାର ବାମରା ବ୍ଲକରେ ତହସିଲଦାର ଭାବରେ ନିଯୁକ୍ତି ପାଇଥିବା ପଣ୍ଡା ଅଭିଯୋଗକାରୀଙ୍କୁ ଯିଏ ଏକ ଜମିର ମ୍ୟୁଟେସନ ରେକର୍ଡରେ ମାଲିକଙ୍କ ବିବରଣୀ ଅପଡେଟ୍ ଏବଂ କୃଷି ଜମିରୁ ଘର ଜମିରେ ପରିବର୍ତ୍ତନ କରିବା ପାଇଁ ଆବେଦନ କରିଥିଲେ ତାଙ୍କୁ 15,000 ଟଙ୍କା ଲାଞ୍ଚ ମାଗିଥିଲେ ବୋଲି ଅଭିଯୋଗ ହୋଇଛି। ଏକ ବିବୃତ୍ତିରେ ଭିଜିଲାନ୍ସ ବିଭାଗ କହିଛି ଯେ ଅଭିଯୋଗକାରୀ ପଣ୍ଡାଙ୍କୁ 1 ମାସ ଧରି ଅନୁମୋଦନ ପାଇଁ ଅନୁରୋଧ କରୁଥିଲେ। ପଣ୍ଡା ପ୍ରଥମେ 20,000 ଟଙ୍କା ମାଗିଥିଲେ ଯାହାକୁ ସେ ପରେ 15,000 ଟଙ୍କାରେ ପହଞ୍ଚାଇଥିଲେ। ଯେତେବେଳେ ଅଭିଯୋଗକାରୀ ଲାଞ୍ଚ ଭଳି ଏତେ ବିପୁଳ ପରିମାଣର ଟଙ୍କା ଦେବାକୁ ଅକ୍ଷମତା ପ୍ରକାଶ କରିଥିଲେ ତହସିଲଦାର ଶ୍ରୀ ପଣ୍ଡା ଲାଞ୍ଚ ପରିମାଣକୁ 15,000 ଟଙ୍କାକୁ ହ୍ରାସ କରିଥିଲେ ଏବଂ ଅନ୍ୟଥା ମ୍ୟୁଟେସନ ମାମଲାରେ ପରିବର୍ତ୍ତନ କରିବାକୁ ଅନୁମତି ନ ଦେବାକୁ ଧମକ ଦେଇଥିଲେ। ଅନ୍ୟ କୌଣସି ବିକଳ୍ପ ନଥିବାରୁ ଅଭିଯୋଗକାରୀ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କ ପାଖକୁ ଯାଇଥିଲେ ଭିଜିଲାନ୍ସ ବିଭାଗ କହିଛି। 12/09/2025ରେ ଏକ ଜାଲ ବିଛାଯାଇଥିଲା ଯେଉଁଠାରେ ଅଭିଯୁକ୍ତ ଶ୍ରୀ ଅଶ୍ୱିନୀ କୁମାର ପଣ୍ଡା ଓଏସ୍ ତହସିଲଦାରଙ୍କୁ ଓଡ଼ିଶା ଭିଜିଲାନ୍ସର ଦଳ ତାଙ୍କ ଅଫିସ୍ ରୁମରୁ ତାଙ୍କ ଅଫିସ୍ ଡ୍ରାଇଭର ଶ୍ରୀ ପି ପ୍ରବୀଣ କୁମାରଙ୍କ ମାଧ୍ୟମରେ ଅଭିଯୋଗକାରୀଙ୍କଠାରୁ 15,000 ଟଙ୍କା ଦାବି କରିବା ଏବଂ ଅନୁଚିତ ସୁବିଧା ଲାଞ୍ଚ ନେବା ଅଭିଯୋଗରେ ଗିରଫ କରିଥିଲେ ବିଭାଗ ଶୁକ୍ରବାର ଏକ ବିବୃତ୍ତିରେ କହିଛି। ତାଙ୍କ ଅଫିସରୁ ଲାଞ୍ଚ ରାଶି ଆଦାୟ ପରେ ବିଭାଗ ତାଙ୍କ ଅଫିସ୍ ବାମରାରେ ତାଙ୍କ ବାସଭବନ ଏବଂ ଭୁବନେଶ୍ୱରରେ ତାଙ୍କ ପାରିବାରିକ ବାସଭବନରେ ତଲାସି କରିଥିଲା ଏବଂ 4.73 ଲକ୍ଷ ଟଙ୍କା ପାଇଥିଲା। ତାଙ୍କୁ ଜୁଲାଇ ମାସରୁ ବାମରାରେ ତହସିଲଦାର ଭାବରେ ନିଯୁକ୍ତି ଦିଆଯାଇଥିଲା ଯାହା ପୂର୍ବରୁ ସେ ମୟୂରଭଞ୍ଜ ଜିଲ୍ଲାରେ ସମାନ ପଦବୀରେ ନିଯୁକ୍ତି ପାଇଥିଲେ। ରାଜ୍ୟ ସିଭିଲ ସର୍ଭିସ ପରୀକ୍ଷାରେ ଟପ୍ ହେବା ଏବଂ ବହୁତ ଦୃଷ୍ଟି ଆକର୍ଷଣ କରିବା ପରେ ପଣ୍ଡା ରାଜ୍ୟ ସିଭିଲରେ ଟ୍ରେନିଂ ରିଜର୍ଭ ଅଫିସର ଭାବରେ ଯୋଗ ଦେଇଥିଲେ।